এটা মোর ফার্স্ট বিজনেস ভেঞ্চর যেটা মু ভারত ফুয়েল র ডিলারশিপ নেইছি অ্যান্ড হি ইজ মাই স্টেট হেড মিস্টার সন্দীপ মিশ্র হি উইল টেল ইউ অবাউট হাউ উই কেম অবাউট দিস ভারত ফুয়েল ত্রিনেত্র পেট্রোলিয়াম প্রাইভেট লিমিটেড অ্যাকচুয়ালি হচ্ছে আমার মদর কম্পানি ভারত ফুয়েল যেটা আপনার দেখুছেন ইটস দ্য ব্র্যান্ড নেম অফ ত্রিনেত্র পেট্রোলিয়াম প্রাইভেট লিমিটেড ভারত ফুয়েল ব্র্যান্ডে আমি এলপিজি ট্যাগ সিলিন্ডার ডিভিজনরে আমি বর্তমান মার্কেটে এন্ট্রি করছি ଆଣ୍ଡ କମ୍ପାନୀର ବଟଲିଂ ପ୍ଲାଣ୍ଟ ଓଡ଼ିଶାରେ ବାରିପଦାରେ ଅଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯାହା ନର୍ମସ୍ ଅଛି ଏକର୍ଡିଂ ଟୁ ଗଭର୍ଣ୍ଣମେଣ୍ଟ ଗେଜେଟ୍ ନୋଟିଫିକେସନ୍ ଆମେ ସେଇ ଅନୁସାରେ ନର୍ମସ୍ ନେଇକରି ଆମେ ମାର୍କେଟରେ ବର୍ତ୍ତମାନ ବିଙ୍ଗ ଏ ପ୍ରାଇଭେଟ୍ ସପ୍ଲାୟର୍ ଆମେ ମାର୍କେଟକୁ ଆସୁଛୁ ମ୍ୟାଡ଼ମ୍ ଆମର ଅଛନ୍ତି ଶହୀଦନଗର ଏରିଆ ଶହୀଦନଗର ଏରିଆ ପାଇଁ ବୋଲି ମ୍ୟାଡ଼ମ୍କୁ ଆମେ ଆମର ଡିଲରସିପ୍ ପ୍ରୋଭାଇଡ଼୍ କରୁଛୁ ଆଉ ୟୁ ଆର୍ ଏକ୍ସପେକ୍ଟିଂ ଯେ କମ୍ପାନୀର ଆମର ଯାହା ଫେସିଲିଟିଜ୍ ଅଛି ଆଟଲିଷ୍ଟ 30-40% ସେୟାର୍ ଆମେ ମାର୍କେଟରେ ହୋଲ୍ଡ କରିବା ପାଇଁ ବୋଲି ଆମେ ଏକ୍ସପେକ୍ଟ କରିକି ଆମେ ଇଏ କରୁଛୁ ଆଣ୍ଡ ମ୍ୟାଡ଼ମ୍କୁ ବି ଆମେ ସେଇ ଅନୁସାରେ ଦେଇଛୁ ଏରିଆ ଯେଉଁ ଏରିଆ ଦେଇଛୁ ଆମେ ହୋପ୍ କରୁଛୁ ଯେ ସି ୱିଲ୍ ଡୁ ଏ ଗୁଡ୍ ବିଜନେସ୍ ଇନ୍ ନିୟର୍ ଫ୍ୟୁଚର୍ କମ୍ପାନୀର ସବୁ ପ୍ରକାର ସପୋର୍ଟ ରହିବ ଦେଖନ୍ତୁ ଅଲଗା ଗ୍ୟାସ୍ ଆପଣ ଯେଉଁଟା ଦେଖୁଥିଲେ ପି ଏସ୍ ୟୁ ସେକ୍ଟର ଯେମିତି ଆପଣଙ୍କର ଇଣ୍ଡିଆନ୍ ଏଚ୍ପି ବା ବି ପି ସି ଏଲ୍ ସବୁ ଏସବୁ କମ୍ପାନୀ ଥିଲା ସେସବୁ ଜାଗାରେ କ'ଣ ନା ଆପଣଙ୍କର ଗ୍ୟାସ୍ର କିଛି ସ୍କାର୍ସିଟି ରହୁଥିଲା ବହୁତ ପ୍ରକାର ଆପଣଙ୍କର ଡକ୍ୟୁମେଣ୍ଟେସନ୍ ସିଷ୍ଟମ୍ ରହୁଥିଲା ବ୍ଲାକ୍ ମାର୍କେଟ୍ ବି ଆପଣଙ୍କର ଓପନ୍ ଥିଲା ତ ତାକୁ ଆଖି ଆଗ ରଖିକରି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ରାଇଭେଟ୍ ପ୍ଲେୟାର୍କୁ ଆଲାଉ କରିଦେଲା ଯେ ପ୍ରାଇଭେଟ୍ ପ୍ଲେୟାର୍ ବି ମାର୍କେଟରେ ଆପଣଙ୍କର ପାରାଲାଲ୍ ମାର୍କେଟର ହିସାବରେ କାମ କରିପାରିବେ ତ ସେହି ଅନୁସାରେ ଆମେ ବର୍ତ୍ତମାନ ଏଜ୍ ଏ ପ୍ରାଇଭେଟ୍ ପ୍ଲେୟାର୍ ଆମେ ମାର୍କେଟକୁ ଆସୁଛୁ ଆମର କୌଣସି ଡକ୍ୟୁମେଣ୍ଟେସନ୍ ନାହିଁ ଆମର ସର୍ଭିସ୍ ହେଉଛି 24x7 365 days we have no holidays ତେଣୁ ଆମେ ଚାହୁଁଛୁ ଯେ ଲୋକ ଆମର ଏ ଫେସିଲିଟିଟାକୁ ଏକ୍ସେପ୍ଟ କରିବେ ବୋଲି